ପବିତ୍ର ରଙ୍ଗ ଖେଳର ପର୍ବ ହୋଲି ଅବସରରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ କଟକ ମହାନଗର ନିଗମର ପୌର ନିର୍ବାଚନ ଅଛି ଆସନ୍ତା 24 ତାରିଖ ସେଥିପାଇଁ ବର୍ତ୍ତମାନ ସମସ୍ତେ ପବିତ୍ର ରଙ୍ଗ ଖେଳ ହୋଲିରେ ମଧ୍ୟ ରଙ୍ଗ ଖେଳିବା ସହିତ ଶୁଭେଚ୍ଛା ବାଣ୍ଟୁଛନ୍ତି ଏବଂ ଯେହେତୁ କଟକ ଭାଇଚାରାର ସହର ଭାଇଚାରା ବାଣ୍ଟିବା ସହିତ ଭୋଟ୍ ଭିକ୍ଷା ମଧ୍ୟ କରୁଛନ୍ତି ଆମେ ବର୍ତ୍ତମାନ ଅଛୁ 46 ନମ୍ବର ୱାର୍ଡ଼ରେ ଯେଉଁ ୱାର୍ଡ଼ରେ ଜୁଲୁ ଭାଇ ଜ୍ୟୋତିରଞ୍ଜନ ଭାଇ ଆମ ବର୍ତ୍ତମାନ ଆସିଛନ୍ତି ମଇଦାନକୁ ଏବଂ ସେ ନିଶ୍ଚିତ ଭାବେ 46 ନମ୍ବର ୱାର୍ଡ଼ର ଯେଉଁ କରପ୍ସନ୍ ହେଇଛି ଯେଉଁ ଦୁର୍ନୀତିରେ ବର୍ତ୍ତମାନ ବୁଡ଼ି ରହିଛି 46 ନମ୍ବର ୱାର୍ଡ଼ ସେହି ଦୁର୍ନୀତିକୁ ନେଇ ସେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଶ୍ଚିତ ଭାବେ ଆଜି ହୋଲି ଭଳି ପବିତ୍ର ଦିନରେ ସେ ମଧ୍ୟ ତାଙ୍କର ସମର୍ଥକମାନଙ୍କୁ ଧରିକିରି ପବିତ୍ର ରଙ୍ଗ ଖେଳ ରଙ୍ଗ ଖେଳୁଛନ୍ତି ଏବଂ ଶୁଭେଚ୍ଛା ବାଣ୍ଟିବା ସହ ଭୋଟ୍ ଭିକ୍ଷା କରୁଛନ୍ତି ଯଦି ଏହି ୱାର୍ଡ଼ରୁ ସେ ନିର୍ବାଚିତ ହୁଅନ୍ତି ତାହେଲେ ନିଶ୍ଚିତ ଭାବେ ପ୍ରଥମେ ତାଙ୍କ କର୍ତ୍ତବ୍ୟ ରହିବ ଦୁର୍ନୀତି ଯେଉଁଭଳି ଭାବରେ ୱାର୍ଡ଼ରେ ହୋଇଛି ସେ ଦୁର୍ନୀତି ରୋକିବା ପାଇଁ ଭିଜିଲାନ୍ସ ବିଭାଗକୁ ତଦନ୍ତର ଭାର ଦେବେ ଏବଂ ନିଶ୍ଚିତ ଭାବେ ଯାହା ପୂର୍ବରୁ ସେ ସ୍ୱର ଉଠାଇଛନ୍ତି ସେହି ସ୍ୱରକୁ ପୁଣି ଆଉ ଥରେ ସ୍ୱାଧୀନତ କରିବା ପାଇଁ ଆଶାବାଦୀ ଅଛନ୍ତି ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଭୋଟର ଯେଉଁମାନେ କି ଆଜି ହୋଲିରେ ଜୁଲୁ ଭାଇଙ୍କ ସହିତ ମିଶି ହୋଲି ଖେଳୁଛନ୍ତି ଏବଂ ଏହି ୱାର୍ଡ଼ର ଯେଉଁ ଦୁର୍ନୀତି ହୋଇଛି ଦୁର୍ନୀତି ସପକ୍ଷରେ ନିଶ୍ଚିତ ଭାବେ ୱାର୍ଡ଼ ବାସୀକି ଜଣାଉଛନ୍ତି ଏବଂ ଭୋଟ୍ କିଭଳି ଭାବେ ଜୁଲୁ ଭାଇ ପାଇବେ ସେଥିପାଇଁ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି ପ୍ରଥମେ ମୁଁ ଆପଣଙ୍କୁ କାମ୍ୟାପ୍ ଟିମ୍ ସ୍ୱାଗତ କରିବି ନିଶ୍ଚିତ ଭାବେ ଏଇ ଯେଉଁ ଲଢ଼େଇ ବର୍ତ୍ତମାନ ପୌର ନିର୍ବାଚନରେ ଆସିଛି ବିଶେଷ କରି ଆପଣଙ୍କର 46 ନମ୍ବର ୱାର୍ଡ଼ରେ ଅନେକ ଦୁର୍ନୀତି ଘଟିଛି ଯେଉଁ ଦୁର୍ନୀତି ପାଇଁ ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ବାଧା ରହିଛି ଆପଣମାନେ ବର୍ତ୍ତମାନ ହୋଲିରେ ମଧ୍ୟ ଆଜି ସେଲିବ୍ରେଟ୍ କରିବା ସହିତ ଜୁଲୁ ଭାଇଙ୍କ ପାଇଁ ବର୍ତ୍ତମାନ ଆପଣ ଲବି ଜାରି ରଖିଛନ୍ତି କ'ଣ ଆପଣଙ୍କର ମୁଖ୍ୟ ଡିମାଣ୍ଡ ରହୁଛି ମୁଖ୍ୟ ଡିମାଣ୍ଡ ହେଉଛି ମେନ୍ କଥା ଏଇ ଯେଉଁ ଗଲା ପାଞ୍ଚ ବର୍ଷରେ କାମ କ'ଣ କରା ହେଇଛି ବୋଲି ସେଇଟା କ୍ୱେଶ୍ଚିନ୍ କରାହେଉଛି ଫାଷ୍ଟ କଥା ଇଏ ସବୁ ତ ଜାଇକା କରୁଛି ହେଲେ ଆମର ପୌର ଇଏର କ'ଣ କରାହେଇଛି ସେଇଟା ତଥ୍ୟ ଦେବାର ଅଛି ଫାଷ୍ଟ କଥା ବାକି ରହିଲା କଥା ଆମର ସାହି ପଡ଼ିଶାରେ କାହାକୁ ଅସୁବିଧାର କିଛି ମାନେ କଷ୍ଟଦାୟକ ସବୁ ଯାକ ଭୋଗିବାକୁ ପଡ଼ୁଛି କେହି ରାସନ ଫାସନ କାର୍ଡ଼ର ଇଏ ସିଏ ମାନେ ଲିଷ୍ଟ ବାହାର କରିବାକୁ କଲେ ଲକ୍ଷେ ବାହାରିବ କଥା ହେଲେ ଏ ଜିନିଷ ଇନ୍ଦିରା ଆବାସର ତା ଦେହରେ ଦୁର୍ନୀତି ହେଉଛି 20,000 ଟଙ୍କା ଗୋଟେ କମଳାକନ୍ଦ ଫିଲ୍ଡ କରାହେଉଛି ତା ଦେହରେ ନାଳି ମାଟି ପଡ଼ୁଛି 16,00,000 ଟଙ୍କା ହେଇଛି ସେଇଟା କାହାକୁ ଦିଆହେଇଛି କେଉଁ କାମ କିଏ କରିଛି ସେ ତା'ର ମୂଳ ତଥ୍ୟ ସମସ୍ତଙ୍କୁ ବାହାରିବାର ଅଛି ଏ ସବୁର ଦୁର୍ନୀତି ବାକି ସାରା ଆମର ଏ ଯେଉଁ ଗ୍ରାମବାସୀ ସବୁ କହିବାକୁ ଚାହୁଁଛନ୍ତି ଆଉ କିଛି ଭୋଟର ଅଛନ୍ତି ଭାଇ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନିଶ୍ଚିତ ଭାବେ ଆଜି ପବିତ୍ର ରଙ୍ଗ ଖେଳର ପର୍ବ ହୋଲି ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନେ ଆଜି ପୁଣି 46 ନମ୍ବର ୱାର୍ଡ଼ରୁ ଯେଉଁ ବିଜୟ ଯାତ୍ରା ଆରମ୍ଭ କରିଛନ୍ତି ଜୁଲୁ ଭାଇଙ୍କ ପାଇଁ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି ସେ ସଂଗ୍ରାମରେ ଆଜି ମଧ୍ୟ ଆପଣ ସାମିଲ ହୋଇଛନ୍ତି କ'ଣ ଆପଣଙ୍କର ମୋଟାମୋଟି ଭାବେ ରହିବ ଏ ପ୍ରତିକ୍ରିୟା ସବୁଠୁ ଅଧିକା ଧନ୍ୟବାଦ ଜୁଲୁ ଭାଇକି ଯେ ଆଜି ଆମର ଏପଟେ 6ରୁ 7 ଜଣ ଠିଆ ହୋଇଛନ୍ତି ପ୍ରାର୍ଥୀ କିନ୍ତୁ ଏଠି କାହାକୁ ଦେଖିବାକୁ ମିଳୁନି ଗୋଟାଏ ପ୍ରାର୍ଥୀ ଯେ ଜୁଲୁ ଭାଇ ବହୁତ ଛୁଆଙ୍କୁ ନେଇକି ହୋଲି କରୁଛନ୍ତି ଇଏ ଗୋଟା ନିଆରା ଏତେ ବ୍ୟସ୍ତ ହେଲାଣି ମୁଁ ଦେଖିନି ମୁଁ ମୋ ପର୍ସନାଲି କହୁଛି ମୁଁ ଦେଖିନି ଇଏ ଗୋଟା ନୂଆ ପ୍ରୟାସ କଲେ ଜୁଲୁ ଭାଇ ଆଗକୁ ଭଲ କରିବେ ବୋଲି ଆହୁରି ଆଶା ଯେହେତୁ ଏ ହୋଲିରେ ଘରୁ କେହି ବାହାରୁନାହାନ୍ତି କିଏ କିଏ ରୁଚି ନାଚିକି ରହୁଛନ୍ତି ଜୁଲୁ ଭାଇ ବହୁତ ଦହିବରା ବଣ୍ଟନ ବି କରିଦେଲେ ବହୁତ ଦେଖୁଛି ଛୁଆମାନଙ୍କୁ ବହୁତ ଖୁସି କରିବା ପାଇଁ ଅବିର ଫବିର ଦେଇ ପୁରା ବହୁତ ଖୁସି କରୁଛନ୍ତି ଜୁଲୁ ଭାଇ ଆସିଲେ ବହୁତ ଭଲ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା ଏକ ପ୍ରକାର ହୋଲିରେ ମଧ୍ୟ ଜୁଲୁ ଭାଇ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି ଭାଇଚାରା ବାଣ୍ଟୁଛନ୍ତି ଏବଂ ସମସ୍ତଙ୍କ ଘରକୁ ଯାଇ ଓଡ଼ିଆ ସଂସ୍କୃତିର ଏବଂ ଓଡ଼ିଆ ପରମ୍ପରାକୁ ରକ୍ଷା କରୁଥିବା ଯେଉଁ ହୋଲି ପର୍ବ ସେ ହୋଲି ପର୍ବରେ ସେ ନିଶ୍ଚିତ ଭାବେ ସବୁ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଦୁଃଖ ସୁଖର ସାଥି ହୋଇଛନ୍ତି ଆଠୁ ବଡ଼ କଥା ଆଉ କିଛି ନାହିଁ ନିର୍ବାଚନ ତ ଆସିବ ଯିବ କିନ୍ତୁ ଏଇ ଯେଉଁ ପରମ୍ପରା ରହିଛି କଟକର ଭାଇଚାରାର ପରମ୍ପରା ଯାହାକୁ ନେଇ ଜୁଲୁ ଭାଇ ବର୍ତ୍ତମାନ ଘର ଘର ବୁଲୁଛନ୍ତି ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଆପଣମାନେ ନିଶ୍ଚିତ ମଧ୍ୟ ବର୍ତ୍ତମାନ ବୁଲୁଛନ୍ତି ଏବଂ ଯାହା ଆମେ ଦେଖୁଛୁ 46 ନମ୍ବର ୱାର୍ଡ଼ରେ ଜୁଲୁ ଭାଇଙ୍କର ସମର୍ଥନ ବହୁତ ଅଧିକ ଅଛି ଏବଂ ନିଶ୍ଚିତ ଭାବେ ଆପଣମାନେ ତାକୁ ସମର୍ଥନ କରୁଛନ୍ତି ଏଇଥିପାଇଁ ଏ 46 ନମ୍ବର ୱାର୍ଡ଼ରୁ ଅନେକ ଦୁର୍ନୀତି ହୋଇଛି ଯେଉଁ ଦୁର୍ନୀତିର ପର୍ଦ୍ଦାଫାସ ହେବାର ଆବଶ୍ୟକତା ଅଛି କ'ଣ କହିବେ ନିଶ୍ଚୟ ବହୁତ ପ୍ରକାର ଦୁର୍ନୀତି ହୋଇଛି ଆମେ ବି ଚାହୁଁଛୁ ଦୁର୍ନୀତିର ପର୍ଦ୍ଦାଫାସ ହେଉ ଦେଖନ୍ତୁ ଯେମିତିକି ଗୋଟେ ପଡ଼ିଆ ପାଇଁ ଆମର ଗୋଟେ ଖେଳ ପଡ଼ିଆ ବୋଲି ଶିକରପୁର 46 ନମ୍ବର ୱାର୍ଡ଼ ଗୋଟିଏ ବୋଲି ପଡ଼ିଆ ଥିଲା କମଳାନ୍ତ ପଡ଼ିଆ ଆଜି ସେ ପଡ଼ିଆରେ ଖେଳ ଉପଯୋଗୀ ନା ଚାଲିବା ଉପଯୋଗୀ ସିଏ ନାହିଁ ତା ଦେହରେ ଯେତେ ପ୍ରକାର ନାଳି ମାଟି କ'ଣ କ'ଣ ପଡ଼ିଲା ସବୁ ଆମେ ତା ଭିତରକୁ ଆଉ ଯାଇପାରୁନୁ ଖେଳିବା ତ ଦୂରର କଥା ତା ଭିତରେ ଆପଣ ବି ଥରେ ଗଲେ କ୍ୟାମେରା ନେଇ ଚାଲି ବି ପାରିବେନି ଏତେ ବଡ଼ ପ୍ରୋଜେକ୍ଟ ଆମେ MP ଲ୍ୟାଡ୍ MLA ଲ୍ୟାଡ୍ରୁ 16,00,000 ଟଙ୍କା ସାଂକ୍ସନ୍ ହୋଇଥିଲା ପଡ଼ିଆର 1.5 ଫୁଟ ଉନ୍ନତିକରଣ ହେବ ଘାସ ପଡ଼ିବ ସଫା ହେବ କିନ୍ତୁ ତା ଦେହରେ ଯାଇକା ଯେଉଁ ପଳାଉଛି ମାଟି ନାଳି ନର୍ଦ୍ଦମା ମାଟି ପଙ୍କ ପଡ଼ିଛି
ଏବେ ତା ଭିତରେ ଚାଲିବା ଉପଯୋଗୀ ନାହିଁ। ତାପରେ ତ ଆଉ ସାହି ସମସ୍ୟା କହିଲେ କ'ଣ ହେବ, ଆମ ଗଳିରେ ଆପଣ ଚାଲିପାରିବେନି। ଯଦି ଅଦିନିଆ ବର୍ଷା ଟିକେ ହେଇଯିବ, ଘଣ୍ଟାଏ ବର୍ଷା ଗଳି ଭିତରେ ଆଣ୍ଠୁ ଆଣ୍ଠୁ ପାଣି, ଯଦି କାହାକୁ ଡାକିବୁ କେହି ପହଞ୍ଚିବେନି। ଏବେ କହୁଛି ମାସ ତଳେ ଗୋଟେ ସାନ ଭାଇଟା ଆମର ଏକ୍ସପାୟାର୍ଡ କରିଯାଇଥିଲା। ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, ତା ଡେଡ଼ ବଡି ଆମେ ନେବା ପାଇଁ ଆମେ ନିଜେ ନାଳି ସଫା କରୁଛୁ, ବସ୍ତା ଉଠେଇକି ନାଳି ପାଣି ଆମେ ହାତରେ ଆଉଲା ମାରିକି ବାହାର କରୁଛୁ। ଆଜିର ଗଛର କିଭୁଣ ଗାଈ ବି ମୂଳରୁ ପାଚେ ପାଚେ। ପ୍ରତ୍ୟେକ ଜାଗାରେ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିର ପଦାପାସ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଜ୍ୟୋତିରଞ୍ଜନ ରାୟ ଆମର ଜୁଲୁ ଭାଇ ସେ ବର୍ତ୍ତମାନ 44 ନମ୍ବର ୱାର୍ଡ଼ରୁ ନିଶ୍ଚିତ ଭାବେ କର୍ପୋରେଟର ପ୍ରାର୍ଥୀ ହିସାବରେ ଲଢ଼େଇ ଜାରି ରଖିଛନ୍ତି। ଏବଂ ନିଶ୍ଚିତ ଭାବେ ଏ ଯେଉଁ ଲଢ଼େଇ ତାଙ୍କର ରହିଛି, 24 ତାରିଖ ଦିନ 44 ନମ୍ବର ୱାର୍ଡ଼ବାସୀ ନିଶ୍ଚିତ ତାଙ୍କୁ ମତଦାନ ଦେବେ ଏବଂ 26 ତାରିଖ ଦିନ ସେ ଏ ୱାର୍ଡ଼ରୁ ବିଜୟୀ ହେଲେ ନିଶ୍ଚିତ ଭାବେ ପ୍ରଥମେ ଯେଉଁ କର୍ତ୍ତବ୍ୟ ସେ ଜାରି ରଖିଛନ୍ତି, ଯେଉଁଥିପାଇଁ ସଂଗ୍ରାମ ଜାରି ରଖିଛନ୍ତି, ସେ ସଂଗ୍ରାମର ମୂଳଦୁଆ ଆରମ୍ଭ କରିବେ। ଏବଂ ଯେଉଁ ତଦନ୍ତ ପାଇଁ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ବା CBI ତଦନ୍ତ ହେଉ, ସବୁ ପ୍ରକାର ତଦନ୍ତ କରିବା ପାଇଁ ନିଶ୍ଚିତ ପଛଘୁଞ୍ଚା ଦେବେ ନାହିଁ। ଜୁଲୁ ଭାଇ, ଆପଣଙ୍କୁ ପ୍ରଥମେ ମୁଁ କାମ୍ୟାପ୍ ଟିଭିକୁ ସ୍ୱାଗତ କରିବି। ନିଶ୍ଚିତ ଭାବେ ଆଜି ରଙ୍ଗ ଖେଳର ପର୍ବ ହେଉଛି ହୋଲି। ଆମେ 2 ବର୍ଷ ହେଲା ହୋଲି ଖେଳିପାରୁନଥିଲେ, ଯେହେତୁ କରୋନାର କଟକଣା ଥିଲା। ଏବର୍ଷ ଖୋଲମ ଖୋଲା ଭାବେ ଆମେ ହୋଲି ଖେଳିପାରୁଛେ। ଏବଂ ନିଶ୍ଚିତ ଭାବେ ଯେହେତୁ ପୌର ନିର୍ବାଚନ ଆଗାମୀ 24 ତାରିଖ ଅଛି, ଆପଣ ଏ ୱାର୍ଡ଼ର ଅନେକ ସମସ୍ୟା ନେଇକରି ମଇଦାନକୁ ଓହ୍ଲାଇଛନ୍ତି। ଏବେ ଆପଣଙ୍କର ହାତରେ ଅଳ୍ପ ସମୟ ଅଛି, ଯେଉଁ ସମୟ ସାପେକ୍ଷ ଭିତରେ ଆମେ ଘର ଘର ବୁଲି ଆପଣ ବର୍ତ୍ତମାନ ଭୋଟ ଭିକ୍ଷା ମାଗୁଛନ୍ତି, କ'ଣ ଆପଣଙ୍କର ରହୁଛି ମୁଖ୍ୟ ଆଭିମୁଖ୍ୟ? ଉତ୍ସବରେ ଆପଣମାନଙ୍କୁ ଓ ମୋ ୱାର୍ଡ଼ବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ସେହିଦିନ ନେଲି ଯେଉଁଦିନ ଗରିବ ଲୋକଙ୍କର ପେଟକୁ ମାରି ଆବାସ ଯୋଜନାରେ ଦୁର୍ନୀତିର କଥା ମୋ ପାଖକୁ ଆସିଲା। ବାରମ୍ବାର ଏ ବିଷୟରେ ବହୁ ତୁଙ୍ଗ ନେତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ବହୁ ତୁଙ୍ଗ ନେତା ମାନ୍ୟବର ପୂର୍ବତନ ବିଧାୟକ ତାଙ୍କୁ ଏ ବିଷୟରେ ଅଭିଯୋଗ ପତ୍ର ବି ଦିଆଯାଇଛି। ସେ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଯାହା ହେଇଛି ତାହା ଉପରେ ବିଧିବଦ୍ଧ ତଦନ୍ତ ହେବ, କିନ୍ତୁ ତଦନ୍ତ ହେଲା ନାହିଁ। ଯେହେତୁ ତଦନ୍ତ ହେଲା ନାହିଁ, ଯେହେତୁ ମୁଁ ବିଜୁ ବାବୁଙ୍କ ନୀତି ଆଦର୍ଶରେ ରାଜନୀତିକୁ ଆସିଛି, ଆଉ ବିଜୁ ଜନତା ଦଳର ଜଣେ ଫାଉଣ୍ଡର ମେମ୍ବର, ସେଥିପାଇଁ ମୁଁ ମୋର ସମସ୍ତ କାଗଜପତ୍ର ମାନ୍ୟବର ପୂର୍ବତନ ବିଧାୟକ ଓ ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଥିଲି। ସମସ୍ତେ ମୋତେ ଆଶ୍ୱାସନା ଦେଇଥିଲେ, ଯେହେତୁ ଜଣେ ମୁଁ ଉଚ୍ଚ ଶିକ୍ଷିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଥିଲି, ମୋତେ ଆଶ୍ୱାସନା ଦେଇଥିଲେ ଯେ ତୁମେ ନିର୍ବାଚନ ଏଥରକ ଲଢ଼ିବ। କିନ୍ତୁ କିଛି କୁଚକ୍ରତକାରୀ ଗୋଷ୍ଠୀଙ୍କ ପ୍ରରୋଚନାରେ ମୋତେ ଟିକେଟ୍ କଟାଗଲା। କିନ୍ତୁ ଲୋକଙ୍କର ସେବା କରିବା ପାଇଁ ଦଳ ଗୋଟିଏ ମାଧ୍ୟମ, ଏ କଥା ମୁଁ କେବେ ବିଶ୍ୱାସ କରେ ନାହିଁ। ସେଥିପାଇଁ ୱାର୍ଡ଼ବାସୀଙ୍କ ଅନୁରୋଧ ରକ୍ଷା କରି ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହେଲି। ନଡ଼ିଆ ଗଛ ଫଳନ୍ତି, ନଡ଼ିଆ ଗଛର ଚିହ୍ନ ମିଳିଲା, ବହୁତ ଖୁସି, ଶୁଭର ସଙ୍କେତ ପ୍ରଥମରୁ ପାଇଛି। ବାକି ରହିଲା ଦୁର୍ନୀତି କଥା। ଦୁର୍ନୀତି କଥା ମୂଳରୁ ଶେଷ ପର୍ଯ୍ୟନ୍ତ କହିଲେ ଇତିହାସ ଲେଖା ହେଲା ଭଳିଆ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ସତ୍ତ୍ୱେ ଏ ୱାର୍ଡ଼ରେ ଯେଉଁ ଦୁର୍ନୀତି ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆବାସ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ହୋଇଛି, ରାସନ କାର୍ଡ଼ଠାରୁ ଆରମ୍ଭ କରି ଜନ୍ମ ଆଉ ମୃତ୍ୟୁର ପ୍ରମାଣପତ୍ରରେ ଯେଉଁ ଦୁର୍ନୀତି, ତାହାର ବିଧିବଦ୍ଧ ତଦନ୍ତ ହେବ। ବାରମ୍ବାର କହୁଛି, ଆଜି ବି କହୁଛି, ନିର୍ବାଚନ ଲଢ଼ିବା, ଜିତିବା, ହାରିବା ଗୋଟେ ବଡ଼ କଥା ନୁହେଁ। ନିର୍ବାଚନରେ ଜିତିଲେ ବି ଭିଜିଲାନ୍ସ ଅଫିସ୍ ଆଗରେ ବସିବି, ହାରିଲେ ବି ଭିଜିଲାନ୍ସ ଅଫିସ୍ ଆଗରେ ବସିବି। ଏହା ଏହି ଦୁର୍ନୀତିର ସମ୍ପୂର୍ଣ୍ଣ ସତ୍ୟ ମୋ ୱାର୍ଡ଼ବାସୀଙ୍କ ସମ୍ମୁଖରେ ରଖିବି। ଧନ୍ୟବାଦ। ନିଶ୍ଚିତ ଭାବେ ଜିତିବା ହାରିବା ବଡ଼ କଥା ନୁହଁ, କିନ୍ତୁ ଯେଉଁ ଦୁର୍ନୀତି ରହିଛି, ଏ ଦୁର୍ନୀତିର ପର୍ଦ୍ଦାଫାସ ହେବାର ଆବଶ୍ୟକତା ଅଛି। ଏହି ସମୟ ଆସିଛି, ଏହି ସମୟରେ ଉଚିତ ପଦକ୍ଷେପ ନେବେ ଏବଂ ଯେଉଁଭଳି ଭାବରେ ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି, ଏ ଲଢ଼େଇ ତାଙ୍କର 100% ରହିଛି। ଦୁର୍ନୀତିର ପର୍ଦ୍ଦାଫାସ ହେବାର ଆବଶ୍ୟକତା ଅଛି। ଏହି ସମୟ ଆସିଛି, ଏହି ସମୟରେ ଉଚିତ ପଦକ୍ଷେପ ନେବେ ଏବଂ ଯେଉଁଭଳି ଭାବରେ ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି, ଏ ଲଢ଼େଇ ତାଙ୍କର 100% ରହିଛି, ରହିବ। ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ 24 ତାରିଖ ଦିନ ପୁଣି ମତ ସାବ୍ୟସ୍ତ କରିବେ, 5 ବର୍ଷ ପାଇଁ ଆପଣଙ୍କର ୱାର୍ଡ଼ର କର୍ପୋରେଟର ନିଷ୍ପତ୍ତି ନେବେ। ଏବଂ ଏଇ ଯେଉଁ ୱାର୍ଡ଼ରେ ଆମେ ଦେଖୁଛୁ, 46 ନମ୍ବର ୱାର୍ଡ଼ରେ ଅନେକ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିର ବିରୁଦ୍ଧରେ ଜୁଲୁ ଭାଇ କ୍ୟାଣ୍ଡିଡେଟ୍ ନ ହେବା ପୂର୍ବରୁ ମଧ୍ୟ ତାଙ୍କର ଅଭିଯାନ ଜାରି ରଖିଥିଲେ, ଏବେ ସେ ମଧ୍ୟ ପୁଣି ତାଙ୍କର ସେହି ଅଭିଯାନ ଜାରି ରଖିଛନ୍ତି, କ'ଣ ଆପଣ କହିବାକୁ ଚାହୁଁଛନ୍ତି? ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଶୁଭ ମଙ୍ଗଳମୟ
ହୋଲିରେ ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ଏ ୱାର୍ଡ଼ର ଭୋଟର ନୁହେଁ, କିନ୍ତୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଏଇ ରାସ୍ତା ଦେଇ ଯାଏ ମୁଁ ଦେଖିଲି ମୋର ଜଣେ ପୂର୍ବତନ ବନ୍ଧୁ ଜ୍ୟୋତିରଞ୍ଜନ ରାୟ ଏଠି ଫଳନ୍ତି ନଡ଼ିଆ ଗଛରେ ମାନେ ଜିତିବାକୁ ମାନେ କରୁଛନ୍ତି କର୍ପୋରେଟ୍ ପ୍ରାର୍ଥୀ। ତେଣୁ ମୋ ଦେହ ସରିଲା ଏଭଳିଆ ଏଭଳିଆ ପ୍ରତିଭାମାନ ବ୍ୟକ୍ତି ଯଦି ଏଠି ଠିଆ ହୋଇପାରିଲା, ତେଣୁ ମୁଁ ମୋର ସବୁ ସମୟ ନଷ୍ଟ କରି ଏଠି ଆସି ତାଙ୍କ ସାଥିରେ ଆଜି ଏ ମାନେ ଶୁଭ ହୋଲିରେ ମହୋତ୍ସବରେ ଘର ଘର ବୁଲି ମୁଁ ଅନୁରୋଧ କରୁଛି ଆଉ ଭୋଟ୍ ଭିକ୍ଷା କରୁଛି। ମୋ ଫଳନ୍ତି ନଡ଼ିଆ ଗଛରେ ଚିହ୍ନରେ ସେମାନେ ଭୋଟ୍ ଦେଇ ଜୟଯୋଗ କରନ୍ତୁ ଆଉ ସବୁ ଯେଉଁ ଉନ୍ନତିର ଆର ବର୍ଷ ହୋଲିକି ଆହୁରି ଉନ୍ନତମୟ କରିବା ପାଇଁ ତାଙ୍କୁ ସୁବିଧା ଦିଅନ୍ତୁ। ଏକ ପ୍ରକାର ସମେତ ଚାହୁଁଛନ୍ତି ଜୁଲୁ ଭାଇ ଏ ୱାର୍ଡ଼ରୁ ନିର୍ବାଚିତ ହୁଅନ୍ତୁ ଏବଂ ଯେଉଁ ଦୁର୍ନୀତି ଅଛି ଏ ୱାର୍ଡ଼ରେ ଏ ଦୁର୍ନୀତି ହଟୁ ଏବଂ ଏ ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଜୁଲୁ ଭାଇଙ୍କ ହାତ ରହୁ ପାଞ୍ଚ ବର୍ଷ ପର୍ଯ୍ୟନ୍ତ। ଏବେ ଅପେକ୍ଷା ଆସନ୍ତା 24 ତାରିଖ ମତଦାନ ଆଉ 26 ତାରିଖ ଫଳାଫଳ। କଟକ 46 ନମ୍ବର ୱାର୍ଡ଼ରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାପ ଟିଭି।